ଘରୋଇ ଝଗଡ଼ାରୁ ଆପଣ ଫେଡ଼ପ କି? ଅଫିସରେ ବସ୍ଙ୍କ କଥା ଆପଣଙ୍କୁ କଷ୍ଟ ଦେଉଛି କି? ସାଲାରୀ ମିଳିବା ଦିନ ହିଁ କ'ଣ ଆପଣଙ୍କ ଏଟିଏମ୍ ଖାଲି ହୋଇଯାଉଛି? ପ୍ରଥମ ଥର ପାଇଁ ଇନ୍ଦୋରରେ ଖୋଲିଛି ଭଡ଼ାସ କାଫେ, ଯେଉଁଠି ଆପଣ ବାହାର କରିପାରିବେ ନିଜ ମନର ଭଡ଼ାସ। ଏହି କାଫେର ଓଏମ୍ଜି ହେଉଛି ଆଙ୍ଗର ରୁମ୍, ଯେଉଁଠି ଜିନିଷପତ୍ର ଭଙ୍ଗାରୁଜା କରି ନିଜର ରାଗ ବାହାର କରିପାରିବେ। କାଫେ ଖୋଲିବା ପଛରେ ରହିଛି ଅତୁଲ ମଲ୍ଲିକ ରାମଜୀଙ୍କ ବଡ଼ ଚିନ୍ତାଧାରା। ତାହେଲେ ଚାଲନ୍ତୁ ଇନ୍ଦୋର ଏକ କାଫେକୁ ଯିବା, ଯେଉଁଠି ଆପଣ ଖୋଲିକି ନିଜର ରାଗ ବାହାର କରିପାରିବେ। ଏଇଠି ଆସି ଆପଣ କରିପାରିବେ ଭଙ୍ଗାରୁଜା। କାଚ ବୋତଲ, ଟିଭି, କମ୍ପ୍ୟୁଟର ଠାରୁ ନେଇ ଚେୟାର ଟେବୁଲ ସବୁ କିଛି ଭାଙ୍ଗିପାରିବେ। ତା ସହ ମନ ଇଚ୍ଛା ଗାଳି ମଧ୍ୟ କରିପାରିବେ। ଏଭଳି ଥିମ୍କୁ ନେଇ ଭାରତରେ ପ୍ରଥମ ଥର ପାଇଁ ଇନ୍ଦୋରରେ ଖୋଲିଛି ଏକ କାଫେ, ଯାହାର ନାଁ ରହିଛି ଭଡ଼ାସ କାଫେ। ପ୍ରକୃତରେ ଏହା ହେଉଛି ଡିଷ୍ଟ୍ରକ୍ସନ ଥେରାପି, ଯେଉଁଠି ଜିନିଷପତ୍ର ଭଙ୍ଗାରୁଜା କରି ନିଜର ରାଗ ବାହାର କରିପାରିବେ। ଇଣ୍ଡିଆରେ ଏଭଳି ଅନୋଖା କାଫେ ଖୋଲିବା ପଛରେ ରହିଛି ଅତୁଲ ମଲ୍ଲିକ ରାମଜୀଙ୍କ ବୁଦ୍ଧି। 4000 ସ୍କୋୟାର ଫୁଟ୍ ଜାଗା ଉପରେ ନିର୍ମିତ ଏହି କାଫେରେ ରାଗ ବାହାର କରିବାକୁ ରହିଛି ଅନେକ ସ୍ପେସ୍। ଏକ ସାଉଣ୍ଡ ପ୍ରୁଫ୍ ରୁମ୍ ରହିଛି, ଯେଉଁଠି ଆପଣ ମନ ଇଚ୍ଛା ଚିଲାଇପାରିବେ, ଆପଣଙ୍କ କଥା କେହି ଶୁଣିପାରିବେନି। ପଞ୍ଚିଙ୍ଗ ବ୍ୟାଗ୍ରେ ରାଗ ଥିବା ଲୋକର ଫଟୋ ଲଗାଇ ପଞ୍ଚ ମାରି ନିଜର କଲିଜାକୁ ଥଣ୍ଡା ବି କରିପାରିବେ। ତେବେ ଖାଲି ଡିଷ୍ଟ୍ରକ୍ସନ ଥେରାପି ନୁହେଁ, ମ୍ୟୁଜିକ୍ ଏବଂ ବହି ପରି ମଧ୍ୟ ନିଜର ରାଗ ବାହାର କରିପାରିବେ। ମ୍ୟୁଜିକ୍ ସେକ୍ସନକୁ ଯାଇ ଇନ୍ଷ୍ଟ୍ରୁମେଣ୍ଟ ବଜାଇବା ହେଉ ଅବା ଲାଇବ୍ରେରୀ ଯାଇ ବହି ପଢ଼ି ନିଜ ମୁଣ୍ଡ ଥଣ୍ଡା କରିପାରିବେ। ତେବେ ଏହି କାଫେର ଓଏମ୍ଜି ଫ୍ୟାକ୍ଟର ହେଉଛି ଏଙ୍ଗର ରୁମ୍। ଗ୍ରାହକଙ୍କ ଡିମାଣ୍ଡ ଅନୁଯାୟୀ କାଫେ ପକ୍ଷରୁ ଏଙ୍ଗର ରୁମ୍ର ପରିବେଶ ତିଆରି କରାଯାଇଥାଏ। ହେଲମେଟ, ସୁରକ୍ଷା ଜ୍ୟାକେଟ୍ ଏସବୁ ପିନ୍ଧି ଏଙ୍ଗର ରୁମ୍କୁ ଯାଇ ଇଚ୍ଛା ମୁତାବକ ରାଗ ସାରିପାରିବେ ଆପଣ। ରାଗ ହେଉଛି ମଣିଷର ପରମ ଶତ୍ରୁ, ଶତ୍ରୁକୁ ଜୀବନରୁ ଯେତେ ଶୀଘ୍ର ବାହାର କରିଦିଆଯିବ ସେତେ ଭଲ। ଆଉ ଏହି କାମ ସହଜରେ ହୋଇପାରେ ଇନ୍ଦୋର ଏହି ଭଡ଼ା କାଫେରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।